ହାଏ, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ପ୍ରଥମେ ତ ମକର ଚାଉଳ ପ୍ରସ୍ତୁତ କରିବା। କ୍ଷୀର ସିଝେଇ ଦେଇ, ଛେନା ଛିଡ଼େଇ ଦେଇ, ତାପରେ ଚାଉଳ ବାଟି ଦେଇଥିଲି। ସେଥିରେ ଚାଉଳ ବଟା, ଛେନା, ନଡ଼ିଆ, ଗୋଲମରିଚ ଗୁଣ୍ଡ ଓ କଦଳୀ ଓ ସେଉ ପକେଇ ଦେଇ ଚକଟି ଦେଇଥିଲି। କଡ଼େଇରେ ତେଲ ପକେଇ କୋବି ଓ ଆଳୁ ପକେଇକି ଭାଜିଦେଲି। ଏବେ ମସଲା ପକେଇ କଷି ଦେଇଥିଲି। ଶେଷରେ ସବୁ ପକେଇ ଦେଇ ପାଣି ଦେଇଦେଲି। ଏବେ ପ୍ରେସରରେ ତେଲ ପକେଇ ସବୁ ଗରମ ମସଲା ପକେଇ ଦେଇଥିଲି। ପରିବାରେ ନେଇଛି କୋବି, ବିନ୍ସ, ଗାଜର ଓ ମଟର, ସବୁ କାଟି ଦେଇଥିଲି। ଏବେ ସବୁ ପକେଇଦେବା। ସବୁକୁ ପକେଇ ଘାଣ୍ଟି ଦେଲି। ତାପରେ ଚାଉଳ ଭାଜି ଦେଇ, ପାଣି ଦେଇ ଦେଇ ପ୍ରେସର ବନ୍ଦ କରିଦେଇଥିଲି। ଏବେ କୋବି ତରକାରୀ ପୁରା ରେଡ଼ି। ପ୍ରେସରରେ ପାଳୁଅ ଓ କଡ଼େଇରେ ଶିମ୍ବ ସିଝେଇଦେଲି। ସିଝିଗଲା ପରେ ପାଳୁଅରେ ଲୁଣ, ଲଙ୍କା, ହଳଦୀ ଓ ଚୁନା ପକେଇ ତାୱାରେ ଭାଜିଦେଲି। ମକର ଚାଉଳ ଉପରେ ଅନାର ପକେଇ ସଜେଇ ଦେଇଥିଲି। ଏବେ ଭୋଗ ଥାଳିରେ ଥିଲା ପଲଉ, କୋବି ତରକାରୀ, ଶିମ୍ବ ଓ ପାଳୁଅ ଭଜା। ଥାଳିଟି କେମିତି ଲାଗିଲା କମେଣ୍ଟରେ କହିବେ।